ରୁଷିଆରୁ କଞ୍ଚା ତୈଳ କିଣା ବନ୍ଦ କରିଦେଇଛି ଭାରତୀୟ ତୈଳ କମ୍ପାନୀଗୁଡ଼ିକ। ଅନ୍ତର୍ଜାତୀୟ ସମାଚାର ସଂସ୍ଥା ରୟଟର୍ସ ଏହି ଦାବି କରି କହିଛି ଯେ ଟ୍ରମ୍ପଙ୍କ କଡ଼ା ଚେତାବନୀ ପରେ ଭାରତୀୟ କମ୍ପାନୀଗୁଡ଼ିକ ଏହି ପଦକ୍ଷେପ ନେଇଛନ୍ତି। ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ଦ୍ୱାରା ଘୋଷିତ 25% ଟାରିଫ୍ ଏବଂ ରୁଷିଆରୁ ତୈଳ ଓ ସାମରିକ ସାମଗ୍ରୀ କିଣା ଉପରେ ଅତିରିକ୍ତ ଦଣ୍ଡ ଧମକ ପରେ ଭାରତୀୟ ତୈଳ କମ୍ପାନୀଗୁଡ଼ିକ ଏଭଳି ନିଷ୍ପତ୍ତି ନେଇଛନ୍ତି। ଯେ ବିଶ୍ୱର ତୃତୀୟ ସର୍ବବୃହତ ତୈଳ ଆମଦାନୀକାରୀ ଦେଶ, ଏପର୍ଯ୍ୟନ୍ତ ରୁଷିଆରୁ ସମୁଦ୍ର ପଥରେ ଆମଦାନୀ ହେଉଥିବା ତୈଳର ସବୁଠାରୁ ବଡ଼ ଗ୍ରାହକ ଥିଲା। 2024 ଜୁନ୍ ମାସରେ ଭାରତର ମୋଟ ତୈଳ ଆମଦାନୀର ପ୍ରାୟ 43.2% ରୁଷିଆରୁ ଆସୁଥିଲା, ଯାହା ଗତ 11 ମାସର ସର୍ବୋଚ୍ଚ ଥିଲା। କିନ୍ତୁ ଟ୍ରମ୍ପଙ୍କ ଘୋଷଣା ଅନୁଯାୟୀ ରୁଷିଆରୁ ତୈଳ କିଣୁଥିବା ଦେଶଗୁଡ଼ିକ ଉପରେ ଅଗଷ୍ଟ 1 ତାରିଖରୁ ଶକ୍ତ ଟାରିଫ୍ ଏବଂ ଅତିରିକ୍ତ ଦଣ୍ଡ ଲାଗୁ ହେବ, ଯାହା ୟୁକ୍ରେନ୍ ଯୁଦ୍ଧକୁ ରୋକିବା ପାଇଁ ରୁଷିଆ ଉପରେ ଚାପ ସୃଷ୍ଟି କରିବାକୁ ଲକ୍ଷ୍ୟ ରଖିଛି। ଏବଂ ଏପରି ହେଲେ ଭାରତରେ ତୈଳ ମୂଲ୍ୟ ବୃଦ୍ଧି ପାଇପାରେ, ଯେଉଁଥିପାଇଁ ରୁଷିଆରୁ ତୈଳ ନ କିଣିବାର ନିଷ୍ପତ୍ତି ନେଇଛି ଭାରତ।